ମୁଁ ରୁଷିଲି ତୁ ବି ରୁଷିଲୁ, ତାହେଲେ ମନାଇବ କିଏ? ଏ ଛିଦ୍ର ଦିନେ ସୁରଙ୍ଗରେ ରୂପାନ୍ତରିତ ହେବ, ତାହେଲେ ଏହାର ଭରଣା କରିବ କିଏ? ତୁ ଚୁପଚାପ, ମୁଁ ବି ଚୁପଚାପ, ତାହେଲେ ଏ ନୀରବତା ଭାଙ୍ଗିବ କିଏ? ନା ତୁ ରାଜି ନା ମୁଁ ରାଜି, ତାହେଲେ କ୍ଷମା ଦେବାର ବଡ଼ପଣ ଦେଖାଇବ କିଏ? ଗୋଟିଏ ଅହମ୍ ତୋର, ଗୋଟିଏ ଅହମ୍ ମୋର, ଆମର ଏ ଅହମ୍ ଭାବର ଘମଣ୍ଡପଣ ତାହେଲେ ଆଗୁଆ ଛାଡ଼ିବ କିଏ? ଆମ ସମ୍ପର୍କର ରେଳଗାଡ଼ିକୁ ଟ୍ରାକ୍ ଉପରକୁ ଫେରାଇ ଆଣିବ କିଏ? ସିଏ ଯିଏ ବାଙ୍କ ଚାହାଣି ଦେଇପାରିବ, ସିଏ ଯିଏ ମୁର୍ଖ ମୁର୍ଖି ହସିପାରିବ, ଅଭିମାନ ଭରା କଣ୍ଠରେ ଦିପଦ କଥା ଆଗୁଆ କହିଦେବ, ଆଉ ଜଣେ ଫୁସ୍କିନା ହସି କଣେଇ କଣେଇ ଚାହିଁଦେବ।